ବାରିରେ ପଡ଼ିଥିଲା କଞ୍ଚା କଦଳୀ, ତ କଞ୍ଚା କଦଳୀରେ କିଛି ଅଲଗା ଖାଇବାକୁ ଆଜି ଭାରି ଇଚ୍ଛା ହେଲା। ସେମ୍ ସେଇ କଦଳୀ ଖାଇ କଦଳୀ ଭଜା ଖାଇ ଖାଇ ଆଉ ଇଚ୍ଛା ନାହିଁ, ତେଣୁ କିଛି ଅଲଗା କ'ଣ କଲେ ଟେଷ୍ଟଟା ଟିକିଏ ଆହୁରି ଭଲ ଲାଗିବ ସେଥିପାଇଁ ଟ୍ରାଏ କଲି। ତ ସେଥିପାଇଁ ଚାରିଟା କଞ୍ଚା କଦଳୀ ନେଇଗଲି, ତାକୁ ଚୋପା ଛଡ଼ାଇକି ପ୍ରଥମେ କାଟି ନେଲି। ସବୁ କଦଳୀକୁ ମୁଁ ଗୋଲ ଗୋଲ ସେପ୍ରେ କାଟି ନେଉଛି। ତ ଫ୍ରେଣ୍ଡସ୍, ରେସିପିଟା ଦେଖିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଯଦି ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ନିଶ୍ଚୟ କରିଦିଅନ୍ତୁ। ତ କଞ୍ଚା କଦଳୀ ଯେହେତୁ ଆମେ କାଟୁଛେ କଳା ପଡ଼ିଯିବ, ସେଥିପାଇଁ ମୁଁ ପାଣିରେ ଅଳ୍ପ ଟିକିଏ ଲୁଣ ପକାଇ ଦେଇଥିଲି ଆଉ କଦଳୀକୁ ପକାଇ ଦେଇଥିଲି। ଦେଖନ୍ତୁ କେମିତି ସବୁ ହୋଇଯାଇଛି। ତାପରେ ତାକୁ ଭଲ ଭାବରେ ସଫା କରିକି କଦଳୀକୁ ଛାଣି ଆଣିବା। ତାପରେ କଡ଼େଇକୁ ଗରମ କରିକି ତେଲ ପକାଇଦେଲି। ତେଲ ଆମର ଗରମ ହୋଇଗଲା ପରେ ସୋରିଷ ହାଫ୍ ଚାମଚ ଏବଂ ଜିରା ହାଫ୍ ଚାମଚ ଦେଇକି ଭଲ ଭାବରେ ଫୁଟାଇଦେଲି। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଗୋଟେ ଛୋଟ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇଦେଲି। ତାପରେ କାଟିକି ରଖିଥିବା କଞ୍ଚା କଦଳୀକୁ ସେଥିରେ ପକାଇଦେଲି ଏବଂ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜିନେଲି। ତାପରେ ସେଥିରେ ଆବଶ୍ୟକ ମୁତାବକ ହଳଦୀ ପକାଇଦେଲି ଏବଂ ହାଫ୍ ଚାମଚ ଏଠି ମୁଁ ଆମଚୁର ପାଉଡ଼ର ପକାଇଲି ଏବଂ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ କି ଚିଲି ଫ୍ଲେକ୍ସ ଯଦି ଥିବ, ମୋର ଏଠି କୁଟାବାଲା ଲଙ୍କା ଗୁଣ୍ଡ ଅଛି, ତ ତାକୁ ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ଭଲ ଭାବରେ ମିକ୍ସ କରିସାରିଲା ପରେ କଦଳୀ ତ ଆପଣ ଜାଣିଛନ୍ତି ବହୁତ ଶୀଘ୍ର ସିଝିଯିବ, ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକିଏ ଘୋଡ଼େଇ ନେବି। 2 ମିନିଟ୍ ପରେ ମୁଁ ଘୋଡ଼ଣୀକୁ କାଢ଼ିନେଲି। ଦେଖନ୍ତୁ ଏଠି କିଛି କସ୍ତୁରୀ ମେଥି ମୁଁ ଟିକିଏ ହାଲକା ଉଷୁମ କରିଦେଇଥିଲି, ଏବେ ତାକୁ ଭଲ ଭାବରେ ହାତରେ କ୍ରସ୍ କରିକି ସେଥିରେ ଛେଞ୍ଚିଦେଲି ଏବଂ କଦଳୀରେ ଭଲ ଭାବରେ ମିକ୍ସ କରିଦେଲି। ବାସ୍, କଦଳୀ ଭଜା ଆମର ଏବେ ରେଡ଼ି ହୋଇଗଲା। ଫ୍ରେଣ୍ଡସ୍, ଏହାର ଟେଷ୍ଟ ଆପଣମାନେ ବନେଇଲେ ଜାଣିବେ, ଏତେ ଟେଷ୍ଟି ଲାଗୁଥିଲା, ଆପଣମାନେ ଗରମ ଭାତ ସହିତ ଏବଂ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ବନେଇ ନାହାନ୍ତି ନିଶ୍ଚୟ ଥରେ ବନାନ୍ତୁ, ଏବଂ ଯିବା ପୂର୍ବରୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫେସବୁକ୍ରେ ଦେଖିଦେଲେ ପେଜ୍କୁ ଫଲୋ କରିଦିଅନ୍ତୁ।